ଏମିତିରେ ବିନା ଛତା ବା ବର୍ଷାତି ନ ନେଇ ଏ ଦେଶରେ ଏଇ ମାସ ସବୁରେ କେହି ବାହାରକୁ ବାହାରନ୍ତିନି। ଖରାଦିନ ହିଁ ବର୍ଷା ବେଶୀ ହୁଏ ଏଠି। ବର୍ଷା ଏଠି ଖୁବ୍ ଅନିର୍ଦ୍ଦିଷ୍ଟ। ଆହୁରି ଅନିର୍ଦ୍ଦିଷ୍ଟ ମଣିଷ, ସମ୍ପର୍କ ଆଉ ମଣିଷର ହୃଦୟ। ଏସବୁ ଯେ ଅନିର୍ଦ୍ଦିଷ୍ଟ ତତ୍ତ୍ୱରେ ଗଢ଼ା ଏ କଥା ତ ଠିକ୍, କିନ୍ତୁ ବ୍ରିଟେନରେ ସେ ଅନିଶ୍ଚିତତାର ପରିମାଣ ଏତେ ଅଧିକ ଯେ ନ ଦେଖିଲେ ବିଶ୍ୱାସ ହୁଏନି। ଏବେ ଜେନି ଜଣେ ନୂଆ ପ୍ରେମିକ ଖୋଜୁଛି, ଯିଏ ତା ଛୁଆର ବାପା ହୋଇପାରିବ। ବବ୍ ଏବେ କେଉଁଠି ଜେମ୍ସକୁ ବି ଜଣା ନାହିଁ ସମ୍ଭବତଃ। ସେମାନେ ବ୍ରେକ୍ ନେଇଛନ୍ତି। ଅଲଗା ହେବା ପୂର୍ବରୁ ଏମିତି କେହି କେହି ଏଠି ଅଲଗା ରହିପାରିବେ କି ନା ଦେଖନ୍ତି। ଯଦି ଉଭୟ ଏକାଭଳି ସେ ଭିତରେ ପରସ୍ପରକୁ ଖୋଜନ୍ତି ତ ପୁଣି ଏକାଠି ହୋଇପାରନ୍ତି। ଯାହା ପାଖରେ ନୂଆ ସମ୍ପର୍କ ହେଇନଥାଏ ସେମାନେ ଏମିତି କରିପାରନ୍ତି। ଏମିତିରେ ବି ଖରା ଛୁଟି ଏ ଦେଶରେ, ସେଥିପାଇଁ ସମସ୍ତେ ପ୍ରାୟ ଛୁଟିରେ। ସତରୂପାକୁ ଡାକିଲେ ହୁଅନ୍ତା। ଅନେକ ଦିନ ହେଲା ଆମେ ଏକାଠି ରୋଷେଇ କରି ଖାଇନୁ। ସତରୂପାର ଅଳ୍ପ ଦିନର ଗଳ୍ପ ସରିଯାଇଛି ଏ ଭିତରେ। ତା ପରଠୁ ମୋର ତାହା ସହ ଦେଖା ହୋଇନି। ଏକଲା ନିଜ ପାଇଁ ରୋଷେଇ କରିବାକୁ ଆଜିକାଲି ଜମାରୁ ଇଚ୍ଛା ହୁଏନି। ସେଥିପାଇଁ ମୁଁ କେତେଦିନ ହେଲାଣି ଭାତ ଖାଇନି। ସାଲାଡ଼, ଫଳ ଆଉ ସାଣ୍ଡୱିଚରେ ବିତୁଛି ଜୀବନ। ଏବେ ହିଁ ମୋ କାମ ଚାଲିଥିଲା କିଛି ଦିନ ହେଲା। ଆଜି ରବିବାର, ସେଥିପାଇଁ ମୁଁ ଚାଉଳ, ଡାଲି ଡବା ସବୁ ଝାଡ଼ିଝୁଡ଼ି ରଖିଲି। ଫ୍ରିଜରେ ପଡ଼ିଛି ଅନେକ ଦିନ ତଳେ କିଣାଥିବା ପରିବା କିଛି, ବ୍ରସେଲ୍ସ ସ୍ପ୍ରାଉଟ୍ ଆଉ ଗୋଟେ ଦିଟା ଟମାଟୋ। ଏଥର ମୋ ଚାପ୍ଟର ପାଇଁ ସୁପରଭାଇଜର ଖୁବ୍ ଖୁସି। ଆଗକୁ ଆଉ ଗୋଟେ ଚାପ୍ଟର, ତାପରେ କାମ ଶେଷ। କେମିତି ହେବ ନଭେମ୍ବର। ରୋହିତ କାଲି ରାତିରେ କହୁଥିଲେ ତାଙ୍କୁ ଏବେ ଖୁବ୍ ଖରାପ ଲାଗୁଛି। ରାତିରେ ଠିକ୍ରେ ନିଦ ହେଉନି। ପୂଜା ଆସୁଛି ଆଗକୁ। ମୁଁ ନଥାଇ ପୂଜା ତାଙ୍କୁ ଭଲ ଲାଗିବନି କିଛି, କିନ୍ତୁ ମୋ ପାଇଁ ସହଜ ହୋଇଛି ଜୀବନ। ଜୀବନରେ ନିଜ ପାଇଁ ଫାଙ୍କା ଜାଗା, ଫାଙ୍କା ସମୟ ଆଉ ଜୀବନ ବଞ୍ଚିବାର ସୁଯୋଗ ବାଛିବା କିଛି ନଥିଲା ଏତେ ବର୍ଷ ହେଲା। ମୁଁ ଯେ ରୋହିତକୁ ଝୁରୁନି ସେ କଥା ନୁହେଁ, ହେଲେ ଏବେ ଆଉ ଏତେ ବେଶୀ କଷ୍ଟ ହେଉନି। ଘର ସାମ୍ନା ସେଓ ଗଛରେ ଲଦି ହୋଇଛି ସେଓ, ପୁରା ହାତ ପାହାନ୍ତାରେ। ଅଥଚ ସେଇ ପାଖ ଦେଇ ଯାଉଥିବା ପିଲାମାନେ ବି କେବେ ତୋଳିକି ଖାଆନ୍ତିନି। ସଂକ୍ରମଣ, ଇନଫେକ୍ସନର ଭୟ। ମୁଁ ମନ ଇଚ୍ଛା ତୋଳେ। ଗ୍ରୀନ୍ ଆପଲ୍ ଛୋଟ ଥିଲାବେଳେ ବରକୋଳି ଭଳି ଖଟା ଲାଗୁଥିଲା। ଲୁଣ ଲଙ୍କା ଦେଇ ଖାଇବା ବେଳେ କେତେଥର ଜେମ୍ସ ଓ ଜେନି ଅଟକେଇଛନ୍ତି, ଦେହ ଖରାପ ହେବ। ମୁଁ ହସିକି ଉଡ଼େଇ ଦିଏ। ଏମାନେ ଦେଖିନାହାନ୍ତି ଆମ ଦେଶରେ ଆମେ କେମିତି କେତେ ପ୍ରକାର କୋଳି, ପିଜୁଳି ତୋଳିକି ଗଛରୁ ସାଙ୍ଗେ ସାଙ୍ଗେ ପାଟିରେ ପୁରଉ। ଧୂଳି ଧୂଆଁର ଦେଶ ଆମର, ସେଥିରେ ବଢ଼ିଛି ଦେହ। କିଛି ହୁଏନି ମୋର। ଏଠିକି ଆସିବା ପରଠୁ କିଛି ବି ଅସୁସ୍ଥତା ହୋଇନି। ଜେମ୍ସ ରାଗିଛି ମୋ ଉପରେ, ସେଥିପାଇଁ ଫୋନ୍ ବି କରୁନି। ଯଦିଓ ସେ କେବେ କେମିତି ଅଲଗା ସହରକୁ ଗଲେ ମୋତେ କହିକି ଯାଏ। ଏଥର ସେ କିଛି କହିନି। ସେଇ ଘଟଣା ପରଠୁ ମୋ ସହ କଥା ବି ହୋଇନି ସେ। ଏମିତି ସେ ରାଗିକି କେବେ ଚୁପ୍ ରହିନି। ଅବଶ୍ୟ ସେ ରାଗିବାଟି ଯଥାର୍ଥ। ସେଦିନ ଲିଲି ଆଲେନର ପ୍ରୋଗ୍ରାମ ଥିଲା ଏଠିକାର ଗୋଟେ ବାର୍ରେ। ମୁଁ ଟିକେ ଭିଡ଼ ଠେଲି ଆଗକୁ ଚାଲି ଯାଇଥିଲି। ଜାଣିନଥିଲି ଯେ ଏଠି ଏତେ ପ୍ରକାର ଇଙ୍ଗିତରେ ସାଙ୍କେତିକ ଭାଷା ଥାଏ। ବାର୍ର ଇନର ସର୍କଲରେ ଗୀତ ଗାଉଥିଲା ଲିଲି ଆଲେନ, ଏଠିକାର ଯୁବପିଢ଼ିର ପ୍ରିୟ ଗାୟିକା। ସାଙ୍ଗରେ ଅଧା ପୋଷାକ ଆଉ ପାଖାପାଖି କିଛି ନ ପିନ୍ଧିଲା ପରି ସୂକ୍ଷ୍ମ ପୋଷାକ ପିନ୍ଧିଥିବା ତରୁଣୀମାନେ ନାଚୁଥିଲେ। ଜେମ୍ସ ସହ ବାର୍କୁ ଯାଇଥିଲି ମୁଁ। ଟେବୁଲ ଉପରେ ଥୋମାସ, ଜୋନ୍ ଆଉ ଜାନେଟ୍ ବି ଥିଲେ। ୟୁରୋଭିଜନ୍ ପାର୍ଟିର ସମୟ ଏବେ। ମୋର ବି କାମ ଠିକ୍ରେ ଚାଲିଛି, ସେଥିପାଇଁ ମୁଁ ଟିକେ ମଜା କରିବାକୁ ଯାଇଥିଲି। ମୁଁ ଅବଶ୍ୟ ରେଡ୍ ୱାଇନ୍ ପିଇଥିଲି। ଜେମ୍ସ ସେଇ ସ୍କାରବୋରୋ ଘଟଣା ପରଠୁ ମୋ ପିଇବା ଉପରେ ଖୁବ୍ ନଜର ରଖେ। ବେଳେବେଳେ ତାର ସେ ସତର୍କତା ମୋତେ ଭଲ ଲାଗେ, ବେଳେବେଳେ ଭଲ ବି ଲାଗେନି। ବ୍ୟକ୍ତିଗତ ସ୍ୱାଧୀନତା ଉପରେ ସେ ଖୁବ୍ ଭାଷଣ ଦିଏ। ଏଇ ଦେଶଟିରେ ସେଇ କଥାଟି ଖୁବ୍ ଗୁରୁତ୍ୱ ରଖେ। ସେତିକିବେଳେ ମୁଁ ତାକୁ ଆକ୍ଷେପ କରେ। ସେ କିଛିଦିନ ସେ ଅଭ୍ୟାସ ଛାଡ଼ିଦିଏ। ତାପରେ ପୁଣି ଆମେ ଏକାଠି ବୁଲିଯିବା ବେଳେ ସେ ଅଭ୍ୟାସ ଫେରିଆସେ। ମୁଁ କେତେ ପିଇବି ଏ କଥା ସେ ଦେଖୁଥାଏ, ହେଲେ ମୁଁ କାହାକୁ କ'ଣ କହିବି ସେ ଶୁଣିଲେ ମୋତେ ରାଗ ମାଡ଼େ। ମୁଁ ଜାଣିପାରେ ଯେ ମୁଁ ଅବଶ୍ୟ ଟିକିଏ ସ୍ୱାର୍ଥପର ହୋଇଯାଇଛି। ମୁଁ ତାକୁ ମୋ ଇଚ୍ଛା ଅନୁସାରେ ବ୍ୟବହାର କରିବାକୁ ଚାହୁଁଛି କି? ତେବେ ସେଦିନ ଯେତେବେଳେ ମୁଁ ଆଉଟର ରିଙ୍ଗ ଭେଦ କରି ପୁରା ଇନର ସର୍କଲ ପାଖକୁ ଚାଲିଗଲି, ଜେମ୍ସ ଦେଖିପାରୁନଥିଲା। ମୁଁ ବି ତ ଚାହୁଁନଥିଲି ସେ ମୋତେ ଦେଖୁ। ମୋ ହାତରେ ଡ୍ରିଙ୍କସ୍ ଧରି ଇନର ସର୍କଲରେ ଠିଆ ହୋଇଥିଲି। ଗୀତ ଆଉ ନାଚର ତାଳେ ତାଳେ ମୋ ପାଦ ବି ଉଠୁଥିଲା। ବାଦ୍ୟଯନ୍ତ୍ର ଧୁନରେ ସମସ୍ତେ ନାଚୁଥିଲେ।
ମତୁଆଲା ହୋଇ। ତା ଭିତରେ ମୁଁ ହଠାତ୍ ଅନୁଭବ କଲି ଯେ ମୋ ପଛପଟୁ କେହି ଜଣେ ମୋ ଟପ୍ର ଷ୍ଟ୍ରାପ୍ ପାଖରେ ହାତର ଚାପ ଦେଉଛି। ଏ ଦେଶରେ ଏମିତି ହୁଏ ନା ସାଧାରଣତଃ। ମୁଁ ବୁଲି ପଡ଼ି ଦେଖିଲି ଜଣେ ସମ୍ପୂର୍ଣ୍ଣ ଅପରିଚିତ ଯୁବକ। ମୁଁ ମୁହଁ ବୁଲେଇ ନେଇ ଟିକିଏ ଘୁଞ୍ଚି ଯାଇ ଠିଆ ହେଲି ଏଥର ଯୁବକଠୁ ଟିକିଏ ଦୂରରେ। ଟିକିଏ ପରେ ପୁଣି ସେଇ ବିରକ୍ତିକର ସ୍ପର୍ଶ। ଏଥର ମୁଁ ଶୁଣିପାରିଲି, ଲେଟ୍ସ ଗୋ। ହ୍ୱେୟାର ଆଣ୍ଡ ହୁ ଆର୍ ୟୁ? ମୁଁ ଟିକିଏ ଉଚ୍ଚ ସ୍ୱରରେ ପଚାରିଲି। ସେତେବେଳକୁ ସେ ମୋ ହାତ ଧରି ସାରିଥିଲା। ଲେଟ୍ସ ଗୋ। ସେ କେମିତି ଗୋଟେ ପ୍ରକାର ଆଖି ନଚାଇ ତୃତୀୟ ଥର ପାଇଁ କହିଲା ସେଇ ଏକା ବାକ୍ୟଟି। ମୁଁ କିଛି ବୁଝି ନ ପାରି ପୁଣି ଥରେ ପଚାରିଲି, ହୁ ଆର୍ ୟୁ? ସେତିକିବେଳେ ଦେବଦୂତ ପରି ପହଞ୍ଚିଗଲା ଜେମ୍ସ। ମୋ ହାତକୁ ଏକରକମ ସେ ଯୁବକର ହାତରୁ ଛଡ଼େଇ ନେଇ ମୋତେ ଚାହିଁ କହିଲା, ତୁ ଏଠିକୁ କାହିଁକି ଆସିଥିଲୁ? ତା ସ୍ୱରରେ ଟିକେ ରାଗ ବି ଥିଲା, ଆଉ ଅନୁଶାସନ ବି। ମୁଁ ତା କଥା ନ ଶୁଣି ବରଂ ପଚାରିଲି, କ୍ୟାଣ୍ଟ ଆଏ? ଉଦ୍ଭ୍ରାନ୍ତ ଯୁବକଟି ଟିକେ ଲିଫ୍ଟ ପାଇବା ପାଇଁ ମୋ ଆଡ଼କୁ ଚାଲି ଆସିଲା, ଆଉ ଜେମ୍ସକୁ ଲକ୍ଷ୍ୟ କରି ପଚାରିଲା, ହୁ ଦ ହେଲ୍ ଆର୍ ୟୁ? ସେ ଅଟ୍ଟହାସ୍ୟ କଲା ଭଳି ସ୍ୱରରେ କଥା କହିଲା ଏଥର। ସେତେବେଳକୁ ଭିଡ଼ ଜମି ସାରିଥିଲା ଆମ ଚାରିପଟରେ। ସିକ୍ୟୁରିଟି ଆଉ ବାର୍ ଆଟେଣ୍ଡାଣ୍ଟ ଆସି ସେ ଯୁବକକୁ ଠେଲି ଠେଲି ନେଇ ସାରିଥିଲେ। କ'ଣ କହି ଜେମ୍ସ ମୋତେ ସେଠୁ ସାଙ୍ଗରେ ନେଇ ଆସିଲା ମୁଁ ଶୁଣିପାରିଲିନି। କିନ୍ତୁ ଏତେ କମ୍ ସମୟ ଭିତରେ ଏତେ ସବୁ ହୋଇଗଲା ଯେ ଶେଷ ଯାଇ ମୁଁ ବୁଝିପାରୁନଥିଲି ମୋ ଭୁଲ କେଉଁଠି। ଉପର ମହଲାର ଟେବୁଲ ଚାରିପଟରେ ସେ ଯାଇ ଜେମ୍ସର ସାଙ୍ଗମାନେ ବସିଥିଲେ। ମୋ ହାତ ଧରି ସିଡ଼ି ଦେଇ ଉପରକୁ ଆସିବା ବେଳେ ଜେମ୍ସ ମୋତେ କିଛି କହିନଥିଲା। ସେ ବେଶୀ ରାଗିଗଲେ ଯେଉଁ ଇଂରାଜୀ ସ୍ଲାଙ୍ଗ କହେ, ମୁଁ ସେଇଟାକୁ ଘୃଣା କରେ। ଏତେ ବେଶୀ ଭଦ୍ର ଦିଶୁଥିବା ପିଲାମାନେ ଟିକିଏ ଟିକିଏ କଥାରେ ରାଗିଗଲେ ନିହାତି ଅଭଦ୍ର କଥା କହିପାରନ୍ତି। ତେବେ ଜେମ୍ସ ମୋତେ ସେସବୁ କହେନି, ତେଣୁ ସେ ଚୁପ୍ ରହିଲା। ଟେବୁଲ ପାଖରେ ପହଞ୍ଚିବା ପରେ ମୋ ହାତରୁ ପାନୀୟ ଗ୍ଲାସଟି ଟାଣି ନେଇ ଟେବୁଲ ଉପରେ ରଖିଦେଲା ସେ, ଆଉ ଭାରି ସ୍ପଷ୍ଟ ଗଳାରେ ପଚାରିଲା, ଆଉ କେତେ ଥର ବାରକୁ ଆସିଲେ ଏଠିକାର ନିୟମ କାନୁନ ଜାଣିପାରିବୁ? ମୁଁ ବି ରାଗିଲେ କାହା କଥାକୁ ଖାତିର କରେନି। ଟିକିଏ ଉଚ୍ଚସ୍ୱର କରି ତାକୁ ପଚାରିଲି, ତମ ଦେଶରେ ଏତେ କ'ଣ ନିୟମ କାନୁନ, ବାରରେ ବି? ସେ ଚୁପ୍ ହୋଇଗଲା। ଦେଶ ବିଷୟରେ କଥା ହେଲେ ଏଠି ମୁଁ ଏକୁଟିଆ ପଡ଼ିଯିବି, ସେ ଜାଣିପାରିଲା। ଟିକିଏ ସ୍ୱର ନରମେଇ କହିଲା, ସେ ପିଲା ତୋତେ କେଉଁଠିକି ଡାକୁଥିଲା ଜାଣିଛୁ? ନା, ସେଇଥିପାଇଁ ତ ମୁଁ ପଚାରୁଥିଲି ତାକୁ, ମୁଁ କହିଲି। ୱାନ୍ ନାଇଟ୍ ଷ୍ଟାଣ୍ଡ ପାଇଁ। ତା ଆଖିରେ ଇଙ୍ଗିତରେ ସେ କଥା କହିଥିବ ତୋତେ। ଆଉ ତୁ ଯେଉଁଠି ଠିଆ ହୋଇଥିଲୁ ଡ୍ରିଙ୍କ୍ସ ଗ୍ଲାସ୍ ହାତରେ ଧରିକି, ସେଇ ପୋଜିସନଟା ରାତିର ସାଥୀ ଖୋଜୁଥିବା ଝିଅମାନଙ୍କ ପାଇଁ। ଜେମ୍ସ ଟିକିଏ ସମୟ ମୋ ଆଡ଼କୁ ଚାହିଁଲାନି। ତା ସାଙ୍ଗମାନେ ହସୁଥିଲେ ବୋଧହୁଏ। ମୁଁ ବସି ପଡ଼ିଲି। ହେ ଭଗବାନ, ୱାନ୍ ନାଇଟ୍ ଷ୍ଟାଣ୍ଡ! ମୁଁ କେମିତି ଜାଣିପାରିଲିନି ଯେ ଇନର ସର୍କଲକୁ ମୋର ଯିବା କଥା ନୁହେଁ, ସେଇଟା ତ ଜେନିର ଜାଗା। ମୋତେ ଜେନି କେତେଥର ତା ୱାନ୍ ନାଇଟ୍ ଷ୍ଟାଣ୍ଡର ଅନୁଭୂତି ସବୁ ବନେଇ ଚୁନେଇ କହିଛି। ତେବେ ଜାମାଇକାର କେଉଁ ତରୁଣ ପର୍ଯ୍ୟଟକ ସହ ତ କେବେ ତାଠୁ ବୟସର ଅନେକ ବଡ଼ ବିବାହିତ ଲୋକ ସହ, ପୁଣି କେବେ କେଉଁ ସ୍କୁଲ ବୟସ ରାତି କଟେଇବାର ରୋମାଞ୍ଚକର ଅନୁଭୂତି ସବୁ। ମୁଁ ଆଜି ଯାଇ ଭାବୁଥିଲି ଯେ ସେମିତି କରୁଥିବା ମଣିଷମାନେ ଭିନ୍ନ ପୋଷାକରେ ଥିବେ, ଭିନ୍ନ ଦିଶୁଥିବେ ସମ୍ଭବତଃ। ହେଲେ କେବେ ଏତେ ପାଖରୁ ଏମିତି ଦେଖିନଥିଲି। ଜେମ୍ସ ତା ପରଠାରୁ ମୋ ଉପରେ ରାଗିଛି। ଏଠୁ ଗଲାବେଳେ ଖାଲି କହିକି ଯାଇଥିଲା ଯେ ସେ ଛୁଟିରେ କିଛି ମାସ ନୂଆ ଚାକିରିଟିଏ କରିବାକୁ ଯାଉଛି, ଆଉ ଗୋଟିଏ ସହର।